ଅନୁଭବ ମହାନ୍ତି ହାତରେ ଥିଲେ ଆଜ୍ଞା, ତ ମୁଁ ଅଭି ବି ଦେଇଦିଅନ୍ତି ଆଜ୍ଞା। ତ ମୁଁ ତ କହିଲି ଯେମିତି ମୁଁ 2021ରେ ବି ଭାବିଥିଲି ଖୁସି ଖବର ପାଇବି ଦେବି, 22ରେ ବି ଭାବିଥିଲି, 23 ବି ହେଇଗଲାଣି। ସବୁ ନିର୍ଭର କରୁଛି ସାମ୍ନାବାଲା ଉପରେ ଆଜ୍ଞା। ଯଦି ସିଏ ଚାହିଁଥାନ୍ତେ ତାହେଲେ ସିଏ ବି ଖୁସିରେ ରହିପାରିଥାନ୍ତି, ମୁଁ ବି ଖୁସିରେ ରହିପାରିଥାନ୍ତି। ସିଏ ଚାହିଁନାହାନ୍ତି ବୋଲି ଏ ସବୁ ନାଟକ ଚାଲିଛି ଆଜ୍ଞା, ସବୁ ନାଟକ ଆଜ୍ଞା ଚାଲିଛି, ସବୁ ନାଟକ ଚାଲିଛି, କେବଳ ସେ ଚାହୁଁନାହାନ୍ତି ବୋଲି। ଏବଂ ଲୋକଙ୍କ ସାମ୍ନାରେ କଥା 2023ରେ ଅନୁଭବ ମହାନ୍ତି ପୁଣି ବ୍ୟାକ୍ କରୁଛନ୍ତି ସିନେମାକୁ, ପରଦାରେ ଲୋକମାନେ ଦେଖିବେ ଅନୁଭବ ମହାନ୍ତିଙ୍କର ଲଭ୍ ୟୁ ଲଣ୍ଡନ ଆସୁଛି। 2023ରେ ଗୋଟେ ଖୁସି ଖବର ନିହାତି ଭାବରେ ଅନୁଭବ ମହାନ୍ତିଙ୍କ ପାଇଁ ଏଇଟା, ଆଉ କିଛି ଖୁସି ଖବର ଆସିବ ଆଜ୍ଞା? ଡିଭୋର୍ସ ଛଡ଼ା ଆଉ କ'ଣ ଖୁସି ଖବର ମୋ ଜୀବନରେ ହେଇପାରେ ବର୍ତ୍ତମାନ? ତ ଏଇଟା ହିଁ ହେଇଯାଉ। ମୁଁ ମୋ ବାପା ମାଆଙ୍କୁ ଟିକେ ଭଲରେ ଦେଖେ, ବାପାଙ୍କର ଟିକେ ଭଲରେ ଭଲରେ କେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାଉ, ବାପାଙ୍କ ଦେହଟା ଟିକେ ଭଲ ହେଇଯାଉ, ସେ ଟିକେ ବାପା ମାମି ଟିକେ ହସିଦେଲେ, ମାନେ ଭଲରେ ଠିଆ ହେଇଗଲେ ଦୁଇ ଜଣ ଯାକ ଏକାଠି, ମୁଁ ଆଜ୍ଞା 100 ହାତୀର ବଳ ପାଇଗଲା ଭଳିଆ ଫିଲ୍ କରିବି ଆଜ୍ଞା। 2023ରେ ଅନୁଭବ ମହାନ୍ତି ହାତରେ ଥିଲେ ଆଜ୍ଞା, ତ ମୁଁ ଅଭି ବି ଦେଇଦିଅନ୍ତି ଆଜ୍ଞା। ତ ମୁଁ ତ କହିଲି ଯେମିତି ମୁଁ 2021ରେ ବି ଭାବିଥିଲି ଖୁସି ଖବର ପାଇବି ଦେବି, 22ରେ ବି ଭାବିଥିଲି, 23 ବି ହେଇଗଲାଣି। ସବୁ ନିର୍ଭର କରୁଛି ସାମ୍ନାବାଲା ଉପରେ ଆଜ୍ଞା। ଯଦି ସିଏ ଚାହିଁଥାନ୍ତେ ତାହେଲେ ସିଏ ବି ଖୁସିରେ ରହିପାରିଥାନ୍ତି, ମୁଁ ବି ଖୁସିରେ ରହିପାରିଥାନ୍ତି। ସିଏ ଚାହିଁନାହାନ୍ତି ବୋଲି ଏ ସବୁ ନାଟକ ଚାଲିଛି ଆଜ୍ଞା, ସବୁ ନାଟକ ଆଜ୍ଞା ଚାଲିଛି, ସବୁ ନାଟକ ଚାଲିଛି, କେବଳ ସେ ଚାହୁଁନାହାନ୍ତି ବୋଲି। ଏବଂ ଲୋକଙ୍କ ସାମ୍ନାରେ ନିଜ ମୁହଁଟି କେବଳ ଖୋଲୁନାହାନ୍ତି, କିଛି ଏଭିଡେନ୍ସ ବି ନାହିଁ ବୋଲି, ଏବଂ ସିଏ ନିଜେ କିଛି କହିଲେ ଧରା ପଡ଼ିଯିବ ସତଟା ସେଥିପାଇଁ। କାରଣ ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ମୁଁ କହିଦେବି, ଫ୍ୟାମିଲି କୋର୍ଟରେ ଯେତେବେଳେ ଆମର ବର୍ତ୍ତମାନ ଜେରା ଚାଲୁଛି, କାହିଁ ବିଳମ୍ବ ହେଉଛି, କାହିଁ ଏତେ ଦିନ ଲାଗୁଛି, କାହିଁ ସରୁନି, ଅନେକ ପ୍ରଶ୍ନ କରୁଛନ୍ତି ଅନେକ ଜଣ। ନ୍ୟୁଜ୍ ମଧ୍ୟ ଆପଣମାନେ ମଧ୍ୟ ନ୍ୟୁଜ୍ କରିଛନ୍ତି, ଆପଣ ବି କରିଛନ୍ତି, ଦେଖିଛି। କିନ୍ତୁ ମାନେ ଦେଖୁଛି ସାମ୍ନାବାଲାଙ୍କ ତରଫରୁ କହୁଛନ୍ତି କି ମୋ ଓକିଲ ଯିଏ ଆସିଛନ୍ତି ସିଏ ଓଡ଼ିଆ ବୁଝୁନାହାନ୍ତି, ଠିକ୍ ଅଛି, ସେ ଓଡ଼ିଆ ବୁଝୁନାହାନ୍ତି, ସେ କହୁଛନ୍ତି ସେଥିପାଇଁ କି ଗୋଟେ ଗୋଟେ ପ୍ରଶ୍ନ ପଚାରିବାରେ ବିଳମ୍ବ ହେଉଛି, ସମୟ ଲାଗିଯାଉଛି, 15-20 ମିନିଟ୍ ହେଇଯାଉଛି, ଓଡ଼ିଆ ଯେହେତୁ ସିଏ ବୁଝୁନାହାନ୍ତି। କିନ୍ତୁ ମୋତେ କୁହନ୍ତୁ ଆଜ୍ଞା, କୋର୍ଟରେ ସେମାନେ ସିନା ବାହାରୁ ଆସୁଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ଠିକ୍ ଅଛି, କୋର୍ଟରେ ତ ଆଜ୍ଞା ମୁଁ ସବୁ ଡେଟ୍ରେ ଉପସ୍ଥିତ ଅଛି, ଓଡ଼ିଶାର ବି ଆଡ଼ଭୋକେଟ୍ ଯିଏ ଅଛନ୍ତି ସେ ବି ଉପସ୍ଥିତ ରହୁଛନ୍ତି, ଏବଂ ତାଙ୍କର ଜୁନିୟର ବି ରହୁଛନ୍ତି, ଜଜ୍ ମ୍ୟାଡ଼ାମ୍ ବି ତ ଓଡ଼ିଆ, ସେଥିରେ ମୁଁ ମୋ ଓକିଲ ବା ମୋ ଓକିଲଙ୍କର ଜୁନିୟର ବେଳେବେଳେ ଜଜ୍ ମ୍ୟାଡ଼ାମ୍ ବି ତାଙ୍କୁ ଓଡ଼ିଆରେ ଆମେ ବୁଝାଉଛୁ, ଆଣ୍ଡ ଅନୁବାଦ ତୁରନ୍ତ କରୁଛୁ ଆମେ, ମୁଁ ବା ଆମର ଯିଏ ଜୁନିୟର ଅଛନ୍ତି ଆଡ଼ଭୋକେଟ୍ ସାର୍ଙ୍କର, ସେ ବି ଜଣେ ବହୁତ ଡାଇନାମିକ୍ ଲେଡ଼ି, ଓଡ଼ିଶାର ଜଣେ ଭଲ ୟଙ୍ଗ ଲୟର, ସିଏ ବି ଅନୁବାଦ କରନ୍ତି ତୁରନ୍ତ କରୁ। କ'ଣ ବର୍ଷା ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀ ଇଂଲିଶ ବୁଝିପାରୁନାହାନ୍ତି, କହୁଛନ୍ତି ମିଛ କହୁଛନ୍ତି, ବଟ୍ ଠିକ୍ ଅଛି, ମାନେ ସେଇଟା ତାଙ୍କ ଇଚ୍ଛା, ସେ ହିନ୍ଦୀରେ କହିବେନି ତାଙ୍କ ଇଚ୍ଛା, ଇଂରାଜୀରେ କହିବେନି ତାଙ୍କ ଇଚ୍ଛା, ଆମର ସେଥିରେ ଯାହାକୁ ଯେଉଁଟା ଭଲ ଲାଗେ, ନିଜ ମାତୃଭାଷାକୁ ଭଲ ପାଉଛନ୍ତି, ଏଇଟା ବହୁତ ବଡ଼ କଥା, ମୁଁ ସେଥିପାଇଁ ସମ୍ମାନ ଦେବାକୁ ତାଙ୍କୁ ଚାହୁଁଛି। କିନ୍ତୁ ମାତୃଭାଷାକୁ ଯିଏ ସମ୍ମାନ ଦେଉଛନ୍ତି ଖାଲି ଓଡ଼ିଆରେ ହିଁ କଥା ହେବାକୁ ଚାହୁଁଛନ୍ତି, ତାଙ୍କୁ ତ ପ୍ରଶ୍ନ ମୁଁ ଓଡ଼ିଆରେ ପଚାରୁଛି ଯେତେବେଳେ, ବା ଆମର ଯିଏ ଲୟର ଯେ ତାଙ୍କୁ ଓଡ଼ିଆରେ ଅନୁବାଦ ତୁରନ୍ତ କରି ପଚାରୁଛନ୍ତି, ସେତେବେଳେ 15-20 ମିନିଟ୍ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ କାହିଁକି ଯାଉଛି, ଏଇଟା ହିଁ ହେଉଛି ବିଳମ୍ବର କାରଣ ଆଜ୍ଞା। ଏବଂ ଅନେକ ଜିନିଷ ଅଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବହୁତ ହାରାସ କରାଯାଉଛି ତାଙ୍କ ତରଫରୁ। ନାଟକ ଚାଲିଛି, ଆପଣଙ୍କର କହିଲେ ଯେ ଗୋଟେ ନାଟକ ଚାଲିଲା, ଏ ନାଟକର ଅନ୍ତ କେବେ ଆଜ୍ଞା? ମୋଠୁ ବେଶି ଆପଣମାନଙ୍କ ଦର୍ଶକମାନେ ବି ବିରକ୍ତ ହେଇଗଲେଣି, ଆପଣ ବି ବିରକ୍ତ ହେଇଯାଇଥିବେ, କାହିଁକି ଏଇଟା ବନ୍ଦ ହଉନି, କାହିଁକି ସରୁନି, କାହିଁକି ଏତେ ଚାଲିଛି, କ'ଣ ପାଇଁ ଏତେ ଚାଲିଛି? ଆଉ ରହିଲା ମୋ କଥା, ମୁଁ କାହିଁକି ଏତେ କଥା କହୁଛି, କାହିଁକି ଏତେ ଗପୁଛି, ଆଗରୁ କାହିଁ କହୁନଥିଲି ଆଜ୍ଞା? ଯେଉଁ ମଣିଷ 6.5 ବର୍ଷ ବାହାଘର ପରରୁ କେବେ କିଛି କହିନଥିଲା, ପ୍ରଥମଥର ସେ କହିବା ପାଇଁ ସାହସ କଲା, ନାଇଁ ମୁଁ ଯେତେବେଳେ ମୁଁ ପିଟିସନ୍ ଫାଇଲ୍ କଲି, ଡିଭୋର୍ସ ପିଟିସନ୍, ମାନେ ସେଇଟା ମୁଁ ପ୍ରଥମଥର ସାହସ କଲି ମୋ କଷ୍ଟଟାକୁ ଜଣେଇବା ପାଇଁ କି ନ୍ୟାୟାଳୟରେ, ପୁଣି ମୁଁ କାହାକୁ ଗଣମାଧ୍ୟମ ସାମ୍ନାରେ କୋଉଠି ଆସିକି ଏବେ କିଛି କହିନଥିଲି ଏରେ। ତ ତାପରେ ଯେତେବେଳେ 2 ବର୍ଷ ପରେ ଆହୁରି, ମାନେ ଗତ ବର୍ଷ ଯେତେବେଳେ ମୁଁ ପ୍ରଥମଥର ମୁହଁ ଖୋଲିଲି, ମାନେ ବାହାଘରର 8.5 ବର୍ଷ ପରେ ମୁଁ ଯେତେବେଳେ ଗତ ବର୍ଷ ମୁହଁ ଖୋଲିଲି, ପୁଣି ମୋ ଉପରେ ରୋକ ଲଗାଗଲା, ଏବେ ତ 9 ବର୍ଷ ଉପରେ ହେଇଗଲାଣି ବାହାଘର। କ'ଣ 9 ବର୍ଷ ଜଣେ ମଣିଷ ଯିଏ ଚୁପ୍ ରହିଥିଲା, ତା ଭିତରେ କେତେ କ'ଣ ନଥିବ କହିବା ପାଇଁକି,
नौ बर्षर कथा गुड़ाक कहला बेलू जहाँ व्यस्त लगुच प्रति थर मु कहले मैंने मुझ चल आज्ञा आपड़ मत सेम कथा सेम प्रश्न आपड़ मत आगामी पांच वर्ष पर पचारत आगामी दस वर्ष पर पचारत केस सरी जाऊ कि मुझे दिन बंची थी सेते दिन पर्यटन मत जब भी पचारे मो उत्तर से ही पाइबे कारण मुझ कौन जिन बनई चुन कहूनी बनई चुन मुझे कहूनी सब सत कौच जहा जहा प्रकृत घटना मुझे ही कौच मत तो यहाँ भी फिल हो कि आज मानते बैट देलापर जहाँ भी किसी कौच कौन पुणी नुआ केस गोटे मोर लगे का सेटा भी जानी आज्ञा तो बस एति अनुरोध करी कि सी केस पर केस लदवा अपेक्षा या तुरंत गोटे सम्मान सह सी भी जड़े जड़े नारी मु जड़े पुरुष एवं समाज पर गोटे उदाहरण सृष्टि करने कि दी जन जाक सम्मान सह अलग उचित कारण बहुत परस्पर प्रति जो कादुओ फिंगा फिंगी हो गला सी निजे न कहले भी जथेष करथेष कर बेस् कर मोठू जथेष अधिका कर मुझे करनी कहले चले तो यटा को बंद करा जाऊ अंत तो निज को आम को खराब लगे कथा कि आम दर्शक मैंने के खराब होते कारण मुझे सब वे कही जो डिवोर्स फाइल भी करी मुझे कि देख माने संपर्क टी हेलानी सक्सेसफुल आम म्यारेज पालूनी ओके बट भल बंधु हो तो चला रही दीज परस्पर हाथ धरिकी सारा जीवन जिते भी दर्शक मैंने फैन्स मैंने छिड़ा आम टे हसी तो पारा केवे देखा मुझ तुम कथ पचारि तो पारि तुम्हें केमती अच्छ तुम तो पचारिपर केमती अच्छी मुझे तुम के कौन भगवान न करूँ के गोटे दरकार पड़ा के सुविधा असुविधा समस्त जीवन लगी थाए मुझे एक कि जो भल बंधु हिसाब से तुम्हें मो जीवन थी जाए जिते जो जो जिनपी मुझे तुम के कम आसपर मत जो खोज मुझे मना करी ना तो एमती खराब चल परस्पर विरुद्ध न लड़िकी भलर भल सम्मान सह अलग आज्ञा कितु सेटा भी है ना कहली मैंने जिद आने कहतुनि यहाँ मुझे कहूनी अजय मैं जस्ट इट्स अ प्रोवर्ब सो प्रोवर्ब कहते मैंने चोर मुह टाण से भाया मानने जिनस हो मैंने से जानूं कि सत कौन मीछ कौन तापर भी मीछ को बारंबार कह जोर जोर कह लगातार कहार अभ्यास एमती बढ़िया हो जा कि से बाहरी पार ना बोधे मीछ चल तो सत सामना को आसो सतटा बोधे खूब जल्दी आस प्लीज ठाकुर को डाकु मु समस्त हाथ जोड़ी प्रार्थना कर जिनसर समाधान हो समाधान माने अलग हो जाऊ आम भलर भलर सी जीवन में भलर रुहत मो जीवन में भलर रुहे आदि सीता जीवन में क्या सागर रही चाहूबे से रे खुशी रे मोर से कौन से आपत्ति ना एवं जीवन से मोर जी अधिकार मुझे मोर जी कर्तव्य था मुझे पार पर्यंत चेष्टा कर अति हबार इति है ना के डिवोर्स टी हो मो बापा माँ जहाँ इच्छा थी मु निश्चित भाव इच्छा को पूर्ण करी सब कथा मुझे पिला दिन आज पर्यटन मानी आसी आज्ञा केवल गोटे कथा कि छाड़ू कौन कह गोटे कथा तथा बहुत आशीर्वाद भल पाइबा था कि बुझे बहुत किंतु जी भल पाइबा जी सम्मान जी कर्तव्य तरफ से आम दिजों की एत कष्ट भोगिकी भी मानने सबू सबकि आज्ञा कहले सरबन आज्ञा तो से कथा आउ के भूल करी न शुणी कथा सब कथा शुणी सब कथा मानवी आज्ञा जो भूल टी से भाया भूल तो आ मला पर्यटन हेनी बा मुझ समस्त कह भाया भूल मानने के करे निज जीवन में मु पुओ झी उभय को कौच जीवन रे जीवन साथी को बाछवा पूर्व भल पाइबा मना नुहे आज्ञा भल पाइबा गोटे पवित्र बंधन गोटे संपर्क एवं ताठू बड़ भल जिन निज भल पाइबारे निज प्रेमिका को निजर स्त्री आख्या दबा सम्मान दबा बा निज प्रेमिक को निज स्वामी आख्या दबा सम्मान दबा तो सेटा को से सम्मान से आख्या दबार के पछेबे ना पछघुंचा देवे ना कि भल पाइबारे एमती बुड़ी जीवे कि आपत एमती अंध भाया हो कि आपको देखा जीवनी कि
ସତ କ'ଣ ମିଛ କ'ଣ, କିଏ କ'ଣ କିଏ ଠିକ୍ କରୁଛି କିଏ ଭୁଲ କରୁଛି, ବା କିଏ ଜାଣିଶୁଣି କିଛି ମନ୍ଦ ଉଦ୍ଦେଶ୍ୟରେ ତମ ପାଖକୁ ଆସିବାକୁ ଚାହୁଁଛି, ତମକୁ ଛନ୍ଦ କପଟରେ ତମକୁ ବାନ୍ଧିକି ତମ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛି, ସେ ଜିନିଷଟାକୁ ଦୟା କରିକି ଚେଷ୍ଟା କରିବେ। ମୁଁ ବୁଝୁଛି ଇଟ୍ସ ନଟ୍ ଇଜି, ମୁଁ ନିଜେ ଏତେ ଜ୍ଞାନ ଦେଉଛି ଯେ ମୁଁ ନିଜେ ଯେଉଁଠି ଭୁକ୍ତଭୋଗୀ, ମୁଁ ଏଗୁଡ଼ା କହିବାଟା ବି ଭୁଲ, କିନ୍ତୁ ଯେହେତୁ ମୁଁ ଭୋଗିଛି ଭୁକ୍ତଭୋଗୀ, ମୁଁ ଚାହିଁବି ସମସ୍ତଙ୍କୁ କହିବା ପାଇଁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ନିଜ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ ଏବଂ ନିଜ ଜୀବନର ନିଷ୍ପତ୍ତି ଭାବି ଚିନ୍ତି ନିଅନ୍ତୁ, ଥଣ୍ଡା ଦିମାଗରେ ନିଅନ୍ତୁ, ଭଲ ପାଆନ୍ତୁ ଏବଂ ଭଲ ପାଇବାକୁ ସବୁବେଳେ ଅନର କରନ୍ତୁ। ଶେଷ ପ୍ରଶ୍ନ ରହିବ ଯେ ଇଏ ତ ଥିଲା ଆପଣଙ୍କର ପରିବାର ସମ୍ପର୍କରେ, ଆପଣଙ୍କର ଜୀବନ, ଆପଣଙ୍କର ବାପା ମାଆଙ୍କର, ଆପଣଙ୍କର ଷ୍ଟ୍ରଗଲିଂ ଲାଇଫ ସବୁ ସମ୍ପର୍କରେ ଥିଲା, ଯେ ଯଦି ଆମେ ଦେଖିବା ଆପଣଙ୍କର ଫିଲ୍ମ କ୍ୟାରିୟର ଠୁ ଆରମ୍ଭ କରି ଆପଣ ଯେତେବେଳେ ଆଲବମ୍ କରୁଥିଲେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆପଣଙ୍କର ଘାତ ପ୍ରତିଘାତ ଅଛି, ଖୁସି ଅଛି, ଦୁଃଖ ସବୁ ଅଛି, ଗୋଟେ ଫିଲ୍ମ ବି ହେଇପାରିବ ଯଦି ଅନୁଭବ ମହାନ୍ତିଙ୍କର, ଯେମିତି ଆମେ ଏମ୍ ଏସ୍ ଧୋନିଙ୍କର ଦେଖିଛେ, ଅନେକ ଗୁଡ଼ିଏ ଲୋକଙ୍କର ଆସୁଛି, ତାଙ୍କ ଜୀବନକୁ ନେଇକି ଗୋଟେ କାହାଣୀ ଆସେ, ଅନୁଭବ ମହାନ୍ତିଙ୍କର ବି ଗୋଟେ କାହାଣୀ ହେଇପାରିବ। ମୋ ଜୀବନଟା ଗୋଟେ କାହାଣୀଠୁ କମ୍ କି ଆପଣଙ୍କୁ ଲାଗୁଛି? ଏ ତ ମାନେ ପୃଥିବୀର ମାନେ ପୁରା ୟୁନିଭର୍ସର ବୋଧେ ସବୁଠୁ ବଡ଼ କାହାଣୀ, ଆଉ ଏ କାହାଣୀ କାହା ଜୀବନରେ ଆଉ ରିପିଟ୍ ନ ହଉ। ବାକି ଯଦି ଫିଲ୍ମ ହୁଏ ଯେ କେତେଟା ପାର୍ଟ କରିବାକୁ ପଡ଼ିବ ତାର ହିସାବ ମିଳିବନି ଆଜ୍ଞା, କେତେ ହଉଥିବ ତାର ହିସାବ ମିଳିବନି ଆଜ୍ଞା, କାରଣ ଘଟଣା ଏତେ ଆଉ କଥା ଏତେ କି କହିଲେ ବା ଦେଖେଇଲେ ସରିବ କି ନାହିଁ ସେଟା ଡାଉଟ, କେତେ ରାତି ପାଇଯିବ ତାର ହିସାବ ନାହିଁ ଆଜ୍ଞା। ଶେଷ କଥା ଏଇଟା ଆପଣଙ୍କ ସହିତ ରହିବ, ବହୁତ ସମୟ ହେଲା ଆମେ ଆଲୋଚନା କଲେ, ଶେଷ କଥା ରହିବ, ଲଭ୍ ୟୁ ଲଣ୍ଡନ ଆସୁଛି, ଲଭ୍ ଇନ୍ ଲଣ୍ଡନ, ଆମର ଦର୍ଶକମାନେ ଅପେକ୍ଷା କରି ବସିଲେ, ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଯେତେବେଳେ ଆପଣ ଲାଇଭ୍ ଆସନ୍ତି କି କିଛି ପୋଷ୍ଟ କରନ୍ତି, ପିଲା ଆପଣଙ୍କ ଫ୍ୟାନ୍ ଫଲୋର୍ସ ମାନେ କୁହନ୍ତି ଯେ କେତେବେଳେ କେବେ ସିନେମା ଆସିବ, କିନ୍ତୁ ଆଉ କିଛି ଦିନ ବୋଧେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ମୁଁ ମୋର ସିନେପ୍ରେମୀମାନଙ୍କୁ, ମୋର ଦର୍ଶକମାନଙ୍କୁ, ଯେଉଁମାନଙ୍କ ଯୋଗୁଁରୁ ଆଜି ମୁଁ ପରିଚୟ ଯାହା ବି ପାଇଛି, ବା ଯେଉଁମାନଙ୍କ ଯୋଗୁଁରୁ ମୁଁ ଆଜି ସାହସ ପାଇପାରୁଛି ପ୍ରତ୍ୟେକଟି ଯୁଦ୍ଧରେ ଲଢ଼ିବାର ଆଉ ପ୍ରତ୍ୟେକଟି ଯୁଦ୍ଧକୁ ସାମ୍ନା କରିବାର, ମୁଁ ସେଇ ଦର୍ଶକମାନଙ୍କୁ କହିବି କି ପ୍ଲିଜ୍ କିଛି ସମୟ ନିଜ ବ୍ୟୟବହୁଳ ଜୀବନରୁ କାଢ଼ିବେ। ରଜ ବେଳକୁ ରିଲିଜ୍ ହେଉଛି ଲଭ୍ ଇନ୍ ଲଣ୍ଡନ, ଗୋଟେ ଲଭ୍ ଷ୍ଟୋରୀ, ସୁଇଟ୍ ଲଭ୍ ଷ୍ଟୋରୀ, ଆଉ ଏହା କହିବି କି ଗୋଟେ ଏମିତିଆ ଲଭ୍ ଷ୍ଟୋରୀ ଯେଉଁଟାକି ସବୁ ବାକି ଲଭ୍ ଷ୍ଟୋରୀ ସହିତ ସମାନ ନୁହଁ, କିଛି ଡିଫରେଣ୍ଟ, କିଛି ୟୁନିକନେସ୍ ଅଛି ଫିଲ୍ମରେ, ବହୁତ ସୁନ୍ଦର ତିଆରି କରାହେଇଛି, ଗୋଟେ ମାନେ ଫିଲ୍ମ ଯେଉଁଥିରେ ପ୍ରତ୍ୟେକଟି ଗୀତ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଲାଗିବ, ବଢ଼ିଆ ଲାଗିବ, ସେ ଗୀତର ଆପ୍ରିସିଏସନ୍ସ ଅଡ଼ିଓ ରିଲିଜ୍ ପରଠୁ ଯେଉଁ ରେଞ୍ଜରେ ଆମେ ଦେଖୁଛୁ ଆକ୍ସେପ୍ଟାନ୍ସ ଲୋକଙ୍କର, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଫିଲ୍ମ ବି ବିଶ୍ୱାସ କରନ୍ତୁ ଆପଣଙ୍କୁ କେଉଁଠି ବି ଖରାପ ଲାଗିବନି, ଆପଣ ଏମିତି କେବେ ଭାବିବେନି କି କାହିଁ ଏତେ ଗୋଟେ ଚିପ୍ ଫିଲ୍ମ ହେଇଗଲା, ଏଇଟା ଆପଣଙ୍କ ମନକୁ ଆଦୌ ଆସିବନି, ବରଂ ଜଣେ ଓଡ଼ିଆ ହିସାବରେ, ଓଡ଼ିଶା ସିନେପ୍ରେମୀ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଗର୍ବ ଲାଗିବ କି ଏଭଳି ଗୋଟେ ଚଳଚ୍ଚିତ୍ର ଓଡ଼ିଆରେ ନିର୍ମାଣ ହେଇଛି, ଓଡ଼ିଶାରେ ନିର୍ମାଣ ହେଇଛି, ଆଉ ନ୍ୟାସନାଲ ଲେଭେଲର କାମ ହେଇଛି ଫିଲ୍ମରେ। ବାକି କାହାଣୀ ବହୁତ ସୁଇଟ୍, ସଫ୍ଟ ଆଉ ୱଣ୍ଡରଫୁଲ୍ ୟୁନିକନେସ୍ ଅଛି, ଦେଖନ୍ତୁ ଆପଣମାନେ, ଆଶା କରୁଛି ଆପଣମାନଙ୍କର ରଜ ବହୁତ ବଢ଼ିଆରେ କଟିବ। ଆଉ ଏତିକି ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ରଜ ସମୟରେ ଯେତେବେଳେ ଫିଲ୍ମ ଦେଖିବା ପାଇଁ ବା ମାର୍କେଟିଂ କରିବା ପାଇଁ ରଜ ଦୋଳିରେ ଆମ ଭଉଣୀମାନେ, ସାନ କୁନି କୁନି ଝିଅମାନେ, ସେମାନେ ଯେତେବେଳେ ଦୋଳିର ମଜା ନିଅନ୍ତି, ରଜ ଦୋଳିର ପହିଲି ରଜ ପାନ ପିଠା କେତେ କ'ଣ ସବୁ ହୁଏ ସେ ସମୟରେ, ସେ ସମୟରେ ପାଗ ଠିକ୍ ରହୁ, ବର୍ଷା କାହାକୁ ହଇରାଣ ନ କରୁ, ଫିଲ୍ମ ବି ରିଲିଜ୍ ହଉ, ଏବଂ ସାଇକ୍ଲୋନ୍ ବା କୌଣସି ଡିପ୍ରେସନ୍ ବା କୌଣସି ପ୍ରକାରର ନ୍ୟାଚୁରାଲ କ୍ୟାଲାମିଟି ଓଡ଼ିଶା ପାଖକୁ ବି ନ ଆସୁ। ନିହାତି ଭାବରେ ଧନ୍ୟବାଦ ଭାଇ, ଏ ଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ମେଗା ସୁପରଷ୍ଟାର ଅନୁଭବ ମହାନ୍ତି, କିଛି ସମୟ ଆମ ସହିତ ଆଲୋଚନା କଲେ, ନିଜ ଜୀବନର ଅନେକ ଗୁଡ଼ିଏ କାହାଣୀ କହିଲେ ଏବଂ ନିଜ ଜୀବନରେ ଆଉ ଆଗକୁ ଆସୁଥିବା ସିନେମା ସମ୍ପର୍କରେ ମଧ୍ୟ କହିଲେ। ଆମେ ମଧ୍ୟ ପୁଣି ଥରେ ଦେଖା ହେବା ଏବଂ ଆଲୋଚନା କରିବା, ପରିବାର ସମ୍ବନ୍ଧରେ ନୁହଁ, ତାଙ୍କର ଜୀବନଶୈଳୀ, ତାଙ୍କର ଫିଲ୍ମ ଉପରେ ଆଲୋଚନା ବିଷୟରେ କରିବା। ନିହାତି ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ଫିଲ୍ମ ବିଷୟରେ କରିବା, କାରଣ ମାନେ ସବୁବେଳେ ଏଇ ଫ୍ୟାମିଲି ଡିସ୍କର୍ଡ ବିଷୟରେ ମୁଁ ଯେମିତି କହିଲି ନାହିଁ କି କହିଲେ ସରିବନି ସେଗୁଡ଼ାକ,
तो ताको कहले भी माने निजे भी बहुत स्ट्रेस्ड हो जाउची मु सेतोलडू कहू छी सिना बट आई एम फीलिंग सो स्ट्रेस्ड माने आपण देखिले जानि परथिबे एतरा खाली फिल्म बिषय आलोचना फिल्म बिषय कथा हबा भलो भलो कथा किछ हबा भलो काम बिषय किछ कथा हबा एवं मु जतिकी जानि छी आपण सार कथा हेतली आपण भी जने जॉइंट फैमिली रो पिला मु भी जने जॉइंट फैमिली रो पिला केमती समाज रे माँ बापा जेजे जेजे बापा अजा आई से केमती आम भल रखा जो जराश्रम संख्या बढ़ुनि से संख्या केमती कमु से कि पदक्षेप ना से विषय आलोचना करवा आम आलोचना करुले अनुभव महांती सहित अनेक गुड़े कथा कहले अनेक जो स्वल्प समय आमको देते धन्यवाद दवा एवं आगामी दिन में केमती फिल्म आसव राजनीति विषय आलोचना करवा ये थिला पारिवारिक कथा एवं तांकर जो अपकमिंग मूवी आसुची से संपर्क में आम विस्तृत भाव में आलोचना करुले कटक्रु कैमेरा पर्सन सरोज कोच सुभाष प्रधान ओडिशा भास्कर।